ଯେଉଁଟା ଆମର ବିଡ଼ିଏ କଲୋନୀ, ଯେଉଁଟା ହାଉସିଂ ବୋର୍ଡ଼ରୁ ଆରମ୍ଭ କରି ନନ୍ଦନକାନନଠୁ ଆରମ୍ଭ କରି ଯେଉଁଟା ରୋଡ଼୍ ହେଲା ପରେ କଟକଠୁ ଯେଉଁଟା ହେଲା ଭିଆଇପି ରୋଡ଼୍ କହିଗଲେ ଏକ୍ଜାକ୍ଟଲି ଭିଆଇପି ରୋଡ଼୍ ରାସ୍ତା ଅବସ୍ଥା ଏଇଆ ପାସ୍ କରିବୁ ନଟ୍ ଓଭର ବ୍ରିଜ୍ ନଥିଂ ସିଧା କଥା କହୁଛି କ'ଣ ପାଇଁ ଏଇ କଟକ ହେଲା ପୁରା ରୋଡ଼୍ ପୁରା ଜାମ୍ ହେଉଛି ଏଇଟା ଭିଭିଆଇ ହସ୍ପିଟାଲ ଦେଖନ୍ତୁ ଇଞ୍ଜିନିୟରିଂ କଲେଜ ଦେଖନ୍ତୁ ଯାହା ବି ଦେଖନ୍ତୁ ସବୁ ଏଇଠି ଅଫିସରେ ଏଇଭଳିଆ ହବ ପିଲା ଛୁଆ କେମିତି ଆମେ ପାସ୍ କରିବୁ ହଁ ଏଇ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଆମର ଯାଇଥିଲେ ଇନାଗୁରେସନ କରିବା ପାଇଁ ହେଲା ଆଇ ନୋ ଇଟ୍ ଦେଟ୍ ୱାନ୍ ଭେରି ୱେଲ୍ ଅଲସୋ ତେଣୁକରି ମୋର କହିବାର କାରଣ ହେଉଛି ଯେ ଯେତିକି ମୋ ବସ୍ରେ ଆମେ ଯେତିକି ଦିନ ହେଲାଣି ଡ୍ରାଇଭିଂ କରୁଛୁ ଚାରି ପାଞ୍ଚ ବର୍ଷ ହେଲା ମୁଁ ଡ୍ରାଇଭିଂ କରୁଛି ତେଣୁକରି ମୋ ବସ୍ର ଗଭର୍ଣ୍ଣମେଣ୍ଟ ଏତେ ସବୁ କରିପାରୁଛି ରାସ୍ତାଟା ବି କରିପାରୁଛି ସାଧାରଣତଃ ଆମର ମାଷ୍ଟର କ୍ୟାଣ୍ଟିନ୍ଟାକୁ ଦେଖିବାକୁ ଗଲେ ବି ମାଷ୍ଟର କ୍ୟାଣ୍ଟିନ୍ଟାରେ ଗାଡ଼ି ଭିତରେ ଗୋଟେ ପ୍ୟାସେଞ୍ଜର ଯଦି ଯିବ ଯଦି ଗୋଟେ ସାଧାରଣତଃ ସ୍ତ୍ରୀ ଲୋକ ଗୋଟେ ପ୍ରେଗନେଣ୍ଟ ଥାଏ ଯଦି ମୁଁ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଗୋଟେ ରାଉଣ୍ଡ ବୁଲେଇବି ସେ ସ୍ତ୍ରୀ ଲୋକଟା ନିହାତି ଯାହା ବି ହେଲେ ଅସୁସ୍ଥ ହିଁ ଉପଭୋଗ କରିବ ତେଣୁକରି ସରକାରଙ୍କୁ ମୋର ଏତିକି ଅନୁରୋଧ ସବୁ ରାସ୍ତାରେ କ୍ଲିଅର କରନ୍ତୁ ଯଦି ଏତେ ବଡ଼ ବସ୍ ଯଦି ସିଟି ଭିତରେ ଚଳାଉଛନ୍ତି ଯଦି ରାସ୍ତାଟାକୁ କ୍ଲିଅର କରିବେ ଆମେ ବହୁତ ଖୁସି ହେବୁ ଆମେ ବହୁତ ଭଲରେ ବି ଗାଡ଼ି ଚଲାଇ ପାରିବୁ ଆଜି ଆମର ଏଠି ହେବାର କାରଣଟା ହେଉଛି ଏ ରାସ୍ତାଟା ଯେମିତି ଆପଣଙ୍କର ଯେଉଁ ଲାଇନ୍ଟା କାମ କରିଛନ୍ତି ସେ ଲାଇନ୍ଟାରେ କ'ଣ କରୁଛନ୍ତି ଟୋଟାଲ ଖାଲି ମାଟି ଆଣି ପକାଇ ଦେଇଛନ୍ତି ଆଉ ତା ଭିତରେ କୌଣସି ପଥର ପଥର କିଛି ବି ଚିପ୍ସ ଫିପ୍ସ କିଛି ଗୋଡ଼ି ପଡ଼ି କିଛି ବି ଦିଆ ହେଇନି ସାର୍ ସେମିତି ମାଟିଟା ଗୋଟେ ଏତେ ବଡ଼ ଗାଡ଼ି ଯେତେବେଳେ 13 ଟନ୍ ଗାଡ଼ି ଆମର ଖାଲି ସାଧାରଣତଃ ଗାଡ଼ିଟା ୱେଟ୍ ହେଉଛି 13 ଟନ୍ ତା ଦେହରେ ପାସେଞ୍ଜର କେତେ ଥିବେ ଯାହା ବି ହେଲେ 100 ପାସେଞ୍ଜର ଥିବେ ମିନିମମ୍ 20-25 ଟନ୍ ନେଇକି ଯାଉଛି 25 ଟନ୍ ଭିତରେ ରାସ୍ତାର ମାନେ ତା'ର ଟେମ୍ପରେଚର କେତେ ଆଜ୍ଞା ରାସ୍ତାରେ ଯେଉଁ ମାଟିଟା ପଡ଼ିଛି ଦେଖନ୍ତୁ ପୁରା ଧସି ଯାଇଛି କ'ଣ କରିପାରେ ଗୋଟେ ଡ୍ରାଇଭର ସେ ମ୍ୟାନେଜ୍ କରୁଛି ପାସେଞ୍ଜର ମ୍ୟାନେଜ୍ କରୁଛି ରାସ୍ତା ମ୍ୟାନେଜ୍ କରୁଛି ସବୁକିଛି ଲୋକଙ୍କୁ ବି ମ୍ୟାନେଜ୍ କରୁଛି ତା ଫଳରେ ବି ଆମର ଯଦି ଗାଡ଼ିଟା ଯଦି ଏମିତି କରିବା ତାହେଲେ ଯଦି ଆଜି ଗାଡ଼ିଟା ପଲଟି ଯାଇଥାନ୍ତା ସେଇଟା କାହାର କ୍ଷତି ଡ୍ରାଇଭର ତ ମଦ ବିକି ଗାଡ଼ି ଚଲାଉନି ଆଜ୍ଞା ସେ ତ ପାସେଞ୍ଜର ସୁରକ୍ଷା ପାଇଁ ଗାଡ଼ି ଚଲାଉଛି ତେଣୁକରି ଏମିତି ସରକାର ଗୋଟେ କରନ୍ତୁ ଯେ ଯାହାଫଳରେ ସବୁ ରାସ୍ତା କ୍ଲିଅର ଥିବା ଦରକାର ଏତେ ବଡ଼ ଗାଡ଼ି ଆମର ସୁରକ୍ଷିତରେ ଚାଲିପାରିବ କିଛି କାହାର ଆଜ୍ଞା କ୍ଷତି ହେଇନି ମାଟିଟା କେବଳ ଧସି ଯାଇଛି ଫପସା ମାଟିଟା ଯେଉଁ ଲାଇନ୍ଟା କାମ କରିଥିଲେ ସେ ଲାଇନ୍ଟା ପୁରା ଫମ୍ପା କିନ୍ତୁ ତା ଦେହରେ କୌଣସି ପଥର ଦିଆ ହେଇନି ଚିପ୍ସ ଫିପ୍ସ କିଛି ଦଉ ଆଉ ଯେଉଁଠି ବି ଲାଇନ୍ କାମ କରୁଛନ୍ତି ମୋର ଏତିକି ସରକାରଙ୍କ ପାଖରେ ଅନୁରୋଧ